বিলম্বিত রাতিরে সিরিজ চুরি, থানারে অভিযোগ। গতকালে বিলম্বিত রাতিরে সিরিজ চুরি, দুইটি বিদ্যালয় ও গোটিয়ে দোকান করু লক্ষাধিক টঙ্কার সম্পত্তি লুটি নেলে দুর্বৃত্ত। ମୁଁ ହର୍ଣ୍ଣ ମହାନ୍ତି ଗଦାଧର ଗାର୍ଲସ ହାଇ ସ୍କୁଲ ଆଇସିଆର ମାଷ୍ଟର। ଏଠି କ'ଣ ଚୋରି ଉରି କ'ଣ ହେଇଛି ଗୋଟେ ଶୁଣିବାକୁ? କାଲି ଆମେ ଦିନ 4ଟା ବେଳେ 4:50-30ରେ ସେଠୁ ଅଫିସ ଘର ମାରି ସମସ୍ତ ଜିନିଷପତ୍ର ରଖି ଅଫିସ ଘର ମାରି ଆମେ ଗଲୁ। ସକାଳେ 9ଟା ବେଳେ ଆସି ଦେଖିଲୁ ଯେ ସ୍କୁଲ ଅଫିସ ଘର ତାଲା ଭାଙ୍ଗା ହେଇଛି। ଅଫିସ ଘର ଭିତରେ ଥିବା 3ଟା ଗଡ୍ରେଜକୁ ତାଲା ଭାଙ୍ଗି ସେଥିରେ ଥିବା ରେକର୍ଡ ପତ୍ର ତ ଆମେ ଛୁଇଁନାହୁଁ, କିଛି ନେଇଛନ୍ତି। 5,000 ଟଙ୍କା ନଗଦ ଥିଲା ନେଇଛନ୍ତି, ଏବଂ ଅନ୍ୟ କିଛି ଏ ଯେଉଁ ପୂଜା ସାମଗ୍ରୀ ଏବଂ ରୋଷେଇ ସାମଗ୍ରୀ ସବୁ ନେଇଛନ୍ତି। ଆଉ କ୍ଲାସରୁମ୍ 2ଟା ଭାଙ୍ଗିଛନ୍ତି। ତାପରେ ମୁଁ ସବୁ ଆମର ଏମ୍ସି ମେମ୍ବର ମାନଙ୍କୁ, ମ୍ୟାନେଜିଂ କମିଟି ମେମ୍ବରଙ୍କୁ ଡାକି ତାଙ୍କ ସହିତ ପରାମର୍ଶ କରି ସେଟା ଗୋଟେ କ'ଣ କରାଯିବ, ତାଙ୍କର ପରାମର୍ଶ କ୍ରମେ ଆମେ ଡିଓ ବିଓ ଏଜୁକେସନ ମିନିଷ୍ଟର ଏବଂ IIC ରିପୋର୍ଟ ଦେବାର ସିଦ୍ଧାନ୍ତ ନେଲୁ। ଥାନାରେ ରୁଜୁ ହେଲା ମାମଲା, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅସ୍ଥି ପଞ୍ଚାୟତର ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗ୍ରାମରେ ଥିବା ଗଦାଧର ଉଚ୍ଚ ବାଳିକା ବିଦ୍ୟାଳୟ, ସୁବର୍ଣ୍ଣରେଖା ପ୍ରାଥମିକ ବିଦ୍ୟାଳୟ ଓ ଏକ ଦୋକାନ ଘର କବାଟ ଭାଙ୍ଗି ସିରିଜ ଚୋରି କରିଛନ୍ତି। ଗଦାଧର ବାଳିକା ବିଦ୍ୟାଳୟର ଅଫିସ ଘର କବାଟରେ ତାଲା ଭାଙ୍ଗି ଆଲମାରୀ ଭିତରୁ ରେକର୍ଡ ପତ୍ର ସହିତ ନଗଦ 5,000 ଟଙ୍କା ଏବଂ ସୁବର୍ଣ୍ଣରେଖା ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘର ତାଲା ଭାଙ୍ଗି ରୋଷେଇ ସାମଗ୍ରୀ ସହିତ ଏକ ଦୋକାନ ଘରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଚୋରି କରିଥିବା ନେଇ ବାଲିଆପାଳ ଥାନାରେ ଭିନ୍ନ ଭିନ୍ନ ଅଭିଯୋଗ ହୋଇଛି। ଅଭିଯୋଗ ପାଇଁ ବାଲିଆପାଳ ପୋଲିସ ତଦନ୍ତ ଜାରି ରଖିଛି। ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ।